ଟଙ୍କା ସେଠି ଠିଆ ଷ୍ଟାଇଲ ମାରୁଛୁ ଗଳି ପଡ଼ିବ ତ କଥା ଗଲୁ ମରିଯିବ। ଆରେ ଆମେ ଯୋଉ ତେଲୁ ଛୁଆଙ୍କର ଜାଲ ନେଇ ମାଛ ଧରା ଯାଇନଥିଲେ କିନ୍ତୁ ତାଙ୍କ ଜାଲ 2-4 ଜାଗା ଚିରି ଯାଇଥିଲେ ଆମ ମା ଭଉଣୀ ନେଇ ଶୋଧିଲେ ଆମେ ତାଙ୍କୁ ଧରି ଆଣିଛୁ କ'ଣ କରିବା କହିଲୁ? କ'ଣ ଯାଇପାରିଲ ଭାଇ ଟିକେ ଲୁଙ୍ଗି ଅଧିକ ଉପରୁ ହେଇଗଲାନି। ଭାଇ ଆଙ୍କ ଜାଲ ତୁମେ କାହିଁକି ନେଇ ଯାଉଥିଲ କହିଲ? ମାରିକି ତାଙ୍କ ନାକ କାନ ଫଟି ସାଇଲୁ ତଥାପି ସୋଦା ବନ୍ଦ କରୁନାହାନ୍ତି। କ'ଣ ତମେ ଆମ ଭଲ ଜାଲକୁ ନେଇ ଚିରି ଚାରି ଦବ ଆମେ ତମକୁ କିଛି କହିବୁନୁ? ତମ କ'ଣ କରିବା? ଏ ଶହେ ମଟର କରିଦବା। ମଟର କୋଉ ଛୋଟିଆ କଥାଟା ପାଇଁ ଡାଇରେକ୍ଟ ମଟର? ମଟର 2-4ଟା ନ କଲେ ଜଣା ପଡ଼ିବ ଆମେ ଗ୍ୟାଙ୍ଗଷ୍ଟାର ବୋଲି। ସେଇଟା ବି ଠିକ କଥା। ଷ୍ଟାର୍ଟିଂରୁ ଯଦି 2-4ଟା ମଟର ନ ହବ ତାହେଲେ ଏତେ ବଡ଼ ଗ୍ୟାଙ୍ଗ ହେଇବା ଲାଭ କ'ଣ?